ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଟୁକେଇ କୁଣ୍ଡେଇ ଫୁଲରେ ପତୁଆ, ରାଇ ବା ବେସର ଯାହା ବି କହିପାରନ୍ତି କରିକି ଦେଖାଇବି। ଏବେ ତ ବୋଇତାଳୁ ଫୁଲ ବା କଖାରୁ ଫୁଲ ବହୁତ ପରିମାଣରେ ମିଳୁଛି। ତା ଛଡ଼ା ଏହି ସମୟରେ ଓଡ଼ିଶାର ଉତ୍ତରାଞ୍ଚଳ ମାନେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏ ଟୁକେଇ କୁଣ୍ଡେଇ ଫୁଲ ବହୁତ ମିଳିଥାଏ। ଏମିତିକି ଲୋକଙ୍କ ଘର ବାଡ଼ିରେ ତ ଲତା ହୋଇକି ମାଡ଼ିଥାଏ, ତା ଛଡ଼ା ହାଟମାନଙ୍କରେ ମଧ୍ୟ ସହଜରେ ମିଳିପାରିଥାଏ। ଯଦିଓ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଟୁକେଇ କୁଣ୍ଡେଇ ଫୁଲରେ ବହୁତ ଗୁଡ଼ିଏ ଜିନିଷ ତିଆରି କରିକି ଦେଖାଇଛି, ଆଜି କିନ୍ତୁ ଏଥିରେ ପତୁଆ ତିଆରି କରିକି ଦେଖାଇବି। ଓଡ଼ିଶାର ଅନ୍ୟ କେଉଁ ଅଞ୍ଚଳରେ ଏ ଟୁକେଇ କୁଣ୍ଡେଇ ମିଳେ ମୁଁ ଜାଣିନି, କିନ୍ତୁ ଭିଏତନାମ, ଇଣ୍ଡୋନେସିଆ, ବର୍ମା ଏସବୁରେ ଏଇ ଫୁଲକୁ ବହୁଳ ଭାବରେ ବ୍ୟବହାର କରାଯାଏ। ଲୋକମାନେ ଏହାକୁ ଭାଜିକି ଖାଆନ୍ତି, ସୁପ୍ କରନ୍ତି ଏବଂ ଅନ୍ୟାନ୍ୟ ତରକାରୀରେ ମଧ୍ୟ ପକାଇଥାନ୍ତି। ତେବେ ଚାଲନ୍ତୁ ପତୁଆ କରିବା ପାଇଁ ମୁଁ ଏଠି ଯେଉଁ ଟୁକେଇ କୁଣ୍ଡେଇ ଫୁଲକୁ ନେଇଛି, ପ୍ରଥମେ ତା'ର ଡେମ୍ଫକୁ ଛଡ଼ାଇ ଭଲ ଭାବରେ ସଫା କରିନେବା। ତାପରେ ଏହାକୁ ପାଣିରେ ଭଲ ଭାବରେ ଧୋଇଦେବା। ଏବେ ପତୁଆ କରିବା ପାଇଁ ଯେକୌଣସି ଗୋଟେ ଜାଗାରେ କିଛି ତେଲକୁ ଗରମ କରିନେବା। ତେଲ ଟିକିଏ ଫୁଟିଗଲା ପରେ ସେଥିରେ ଅଳ୍ପ ପଞ୍ଚଫୁଟଣ ଫୁଟଣ ଦେଖିବେ ଟିକିଏ ଫୁଟି ଆସିଲା ପରେ ମୁଁ ଏଠି ଚୋପା ସହ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ନେଇଛି, ତାକୁ ଛୋଟ ଛୋଟ କରିକି କାଟି ନେଇଛି। ଆପଣମାନେ ଯଦି ଏଥିରେ ପିଆଜ ଦେବାକୁ ଚାହିଁବେ, ପ୍ରଥମେ ପିଆଜକୁ କିଛି ସମୟ ଭାଜି ଦେଲା ପରେ ଆଳୁକୁ ଦେବେ। ଆଳୁ କିଛି ସମୟ ଭାଜି ହୋଇଗଲା ପରେ ସେଥିରେ ଆମେ ଗୋଟେ ଛୋଟ ଟମାଟୋକୁ ଦେଇଦେଇଛୁ। ତାପରେ ଧୋଇକି ରଖିଥିବା ପାଖାପାଖି ଗୋଟେ କପ୍ ହବ ଟୁକେଇ କୁଣ୍ଡେଇ ଫୁଲକୁ ଦେଇଦେଉଛି। ତାପରେ ନେଇଥିବା ଜିନିଷକୁ ଦେଖିକି ସେଥିରେ ଲୁଣ, ହଳଦୀ ଏବଂ କିଛି ବେସର ବଟାକୁ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ସୋରିଷରେ ଅଧା ଚାମଚ ପୋସ୍ତକୁ ଦେଇଛି। ଆପଣମାନେ ଚାହିଁଲେ ଖାଲି ସୋରିଷ ଦେଇପାରିବେ, ନହେଲେ ସୋରିଷ ଆଉ ପୋସ୍ତକୁ ମିଶାଇକି ମଧ୍ୟ ଦେଇପାରିବେ। ତା ଛଡ଼ା କଞ୍ଚା ଲଙ୍କା, ଜିରା ଯେମିତି ଦିଆହୁଏ ଠିକ୍ ସେହିଭଳି ଦେଇକି ବାଟିଦେବେ। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ଚୁଲିର ଆଞ୍ଚକୁ ଅଧିକରେ ରଖିକି ୟାକୁ କିଛି ସମୟ ପାଇଁ ଭାଜି ନେବା। ଏହିଭଳି ଭାବରେ ନେଇଥିବା ସବୁ ପରିବାକୁ ମସଲା ସହିତ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ ଏଇଟା ଟିକିଏ ଭାଜି ହେଇ ଆସିଲାଣି। ଟିକିଏ ଭାଜି ହେଇ ଆସିଲେ ଆମେ ଏଥିରେ ପାଖାପାଖି ଅଧା କପ୍ ହବ ପାଣିକୁ ଦେଇଦେବା। ପୁଣି ଆଉ ଥରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ ଚାହିଁଲେ କିଛି ରସୁଣ ଆଉ କୋଲାକୁ ଗୋଟା ଦେଇପାରିବେ, ନହେଲେ ବେସର ବାଟିବା ସମୟରେ ମଧ୍ୟ ରସୁଣ ଦେଇକି ବାଟିପାରିବେ। ଏବେ ଏଇଟା ଟିକିଏ ଫୁଟିଗଲା ପରେ ଚୁଲିର ଆଞ୍ଚକୁ ପୁରା କମ୍ କରିକି ସବୁ ପରିବା ସିଝିବାକୁ ରଖିଦେବା। କିଛି ସମୟ ପରେ ଦେଖନ୍ତୁ ଏଥିରୁ ପାଣି ପୁରା ଶୁଖିଯାଇଛି ଆଉ ଆମ ପରିବା ମଧ୍ୟ ସବୁ ସିଝିଯାଇଛି। ଫୁଲ ତ ହେବାକୁ ବେଶୀ ସମୟ ଲାଗିବନି, ଆଳୁ ସିଝିବାକୁ ଯାହା ସମୟ ଲାଗିବ। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ଏଇ ଦେଖନ୍ତୁ ବର୍ତ୍ତମାନ ଆମର ଟୁକେଇ କୁଣ୍ଡେଇରେ ପତୁଆ ତିଆରି ହୋଇ। ଆପଣମାନେ ଏଥିରେ ଏଇଭଳି ପତୁଆ କରିପାରନ୍ତି, ନହେଲେ ନେଇଥିବା ସବୁ ଜିନିଷକୁ ଗୋଟେ ଜାଗାରେ ଏକାଠି ଭଲ ଭାବରେ ମିଶାଇଦେବେ। ଉପରେ କିଛି କଞ୍ଚା ସୋରିଷ ତେଲକୁ ଦେଇକି ମଧ୍ୟ ମିଶାଇଦେବେ। ତାପରେ ଅଳ୍ପ ଆଞ୍ଚରେ ବସାଇକି ଏହାକୁ ବାଟିବସା ଭଳି ମଧ୍ୟ କରିପାରିବେ। ଯଦି ଏହି ସମୟରେ ଆପଣ ଏ ଫୁଲ ପାଉଛନ୍ତି, ଥରେ ନିଶ୍ଚିତ ଭାବରେ କରିକି ଦେଖନ୍ତୁ।